ବେଦୀ ଉପରେ ବରବେଶରେ ବସିଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁର ଖଗପତି। ତାଙ୍କ ପାଖରେ ବଧୁବେଶରେ ନିଜକୁ ସଜେଇ ଉପସ୍ଥିତ ଅଛନ୍ତି ଖଗପତିଙ୍କ ବାଗଦତା ରୀତା। ଖଗପତି ଓ ରୀତା ଜନ୍ମରୁ ଦିବ୍ୟାଙ୍ଗ, ଉଭୟ କହିପାରନ୍ତିନି କି ଶୁଣିପାରନ୍ତିନି କଥା, କିନ୍ତୁ ପରସ୍ପରର ସାତ ଜନ୍ମର ସାଥ ଦେବା ପାଇଁ ବ୍ୟକ୍ତ କରିଛନ୍ତି ଭାବ। ଠାରରେ ଠାରରେ ଜଣେ ଆଉ ଜଣଙ୍କ ପାଇଁ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିବା ପରେ ଆୟୋଜିତ ହୋଇଛି ବିବାହ। ବିବାହ ବନ୍ଧନରେ ବାନ୍ଧି ରଖିବା ପାଇଁ ଆଗେଇ ଆସିଛି କାହ୍ନା ଚାରିଟେବଲ୍ ଟ୍ରଷ୍ଟ। ବୈଦିକ ରୀତିରେ ଅତିଥି ଓ ପରିଜନଙ୍କ ଉପସ୍ଥିତିରେ ବାହାଘର ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି ନବଦମ୍ପତି। କେବଳ ଖଗପତି ଆଉ ରୀତା ନୁହଁ, ଏଭଳି ପାଞ୍ଚ ଯୋଡ଼ା ବରକନ୍ୟାଙ୍କ ହାତଗଣ୍ଠି ପକାଇବାରେ ଏ ଟ୍ରଷ୍ଟ ନେଇଛି ଦାୟିତ୍ୱ। ସାମୂହିକ ବିବାହକୁ ନେଇ ଛପାଯାଇଛି ବ୍ୟାନର। ଅନନ୍ତ ସହିତ ପୁଷ୍ପା, ଅରୁଣ ରଶ୍ମିତା, ବଳିଆ ସାରି, ବନବାସଙ୍କ ସହିତ ସୁନିତା ଆଉ ଖଗପତିଙ୍କ ସହିତ ରୀତାଙ୍କ ବାହାଘର ପାଇଁ ମୁଖରିତ ହୋଇଛି ମଣ୍ଡପ। କିଏ ଜାତିକୁ ନେଇ ତ ଆଉ କିଏ ଆର୍ଥିକ ଖର୍ଚ୍ଚକୁ ଡରି ବାହା ହୋଇପାରୁନଥିଲେ। ବୈଦିକ ରୀତିରେ ବାହାଘର ଦାୟିତ୍ୱ ନେଇ ଆମେ ଖୁସି ବୋଲି ଟ୍ରଷ୍ଟ ଜଣେ କର୍ମକର୍ତ୍ତା କହିଥିବା ବେଳେ ଟ୍ରଷ୍ଟ ସହଯୋଗ କରିବାରୁ ଆମର ବାହାଘର ସମ୍ଭବ ହେଲା ବୋଲି କହିଛନ୍ତି ନବଦମ୍ପତି। ପାଞ୍ଚଟି ଯେଉଁ କପୁଲ ଆସିଛୁ ଆମର, ପାଞ୍ଚଟି ମଧ୍ୟରୁ ଜଣେ ହେଉଛି ଆମର ଦିବ୍ୟାଙ୍ଗ, ଆଉ ଗୋଟେ ଜଣେ ହେଉଛି ଆମର ଯେଉଁଟା ଅଦର କେଷ୍ଟରୁ ଆସିଛନ୍ତି, ଆଉ ବାକି ତିନିଟି ନିଜ ନିଜ ଇଚ୍ଛାରେ ବାହୁଛନ୍ତି, ଯେଉଁଟାକି ଆମର ପଇସା ପତ୍ର ଅଭାବ ଅନଟନ ଭିତରେ ଗତି କରୁଥିଲେ। ସହଯୋଗ ମାଗିଥିଲୁ ଆଉ ସହଯୋଗ କ୍ରମେ କୋଭିଡ଼ ପରେ ଆମେ ଯାହା ଚେଷ୍ଟା ପ୍ରୟାସ କରିବା ଆଉ ସରକାର ନୀତି ନିୟମ ଅନୁସାରେ ଆମେ ସେ ବାହାଘର କରିବା, ଆଉ ସେ ସୁଯୋଗ ମଧ୍ୟ ଆଜି ପରିଣତ ପହଞ୍ଚିଲା। ଆମେ ଦୁଇ ବର୍ଷ ହେଲା ଭଲ ପାଇ ଆସୁଛୁ, ଆସୁ ମାନେ ଆମେ ବାହାଘର ମାନେ ପଇସା ପତ୍ର ଅସୁବିଧା ଟିକେ ହେଲା, ହେବା ଯୋଗୁଁ କାନ ଚଳଚ୍ଚିତ୍ରରୁ ସାହାଯ୍ୟ ଯୋଗୁଁ ଆପଣମାନଙ୍କ ସହଯୋଗ ଯୋଗୁଁ ସବୁ ଆମେ ଏଇଠି ବାହାଘର ହେଇପାରୁଛୁ। ଆଜି ଏଇଠି ବାହାଘର ହେବା ଯୋଗୁଁ, କାଳିଆ ଚଳଚ୍ଚିତ୍ର ଯୋଗୁଁ, ବାହାଘର ଯୋଗୁଁ ଏଇଠି ଆମେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ପଇସା ପତ୍ର ନଥିଲା ତ ଅଭାବ ଯୋଗୁଁ ବାହାରିଲୁ ଆଉ। ଛଅ ସାତ ମାସ ହେଲାଣି, ହଉ ଏମିତି ଜଣେ ସାହାଯ୍ୟ କଲା ତ ବାହାରିଲୁ ଆଉ। ବେଦୀ ଉପରେ ଯୋଡ଼ି ଯୋଡ଼ି ହୋଇ ବସିଛନ୍ତି ବରକନ୍ୟା। ସେମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଉପସ୍ଥିତ ଅଛନ୍ତି ସମ୍ପର୍କୀୟ ଆଉ ଅତିଥି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ସହିତ ଶୁଭୁଛି ଶଙ୍ଖ ଶବ୍ଦ ସାଙ୍ଗକୁ ମଙ୍ଗଳ ହୁଳହୁଳି। ହୋମ ନିଆଁକୁ ସାକ୍ଷୀ ରଖି କନ୍ୟାର ମଥାରେ ସିନ୍ଦୁର ଦେଉଛି ବର। ଗୋଟିଏ ପଟେ ସାମୂହିକ ଶୁଭ ପରିଣୟ ଅନୁଷ୍ଠିତ ହେଉଥିବା ବେଳେ ଆଉ ଗୋଟିଏ ପଟେ ଚାଲିଛି ସଙ୍ଗୀତର ଆସର। ତେଣେ ଭୋଜିଭାତ ଖିଆପିଆ ଭିତରେ କେହି କେହି ଏଭଳି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବାରେ ଲାଗିଥିବା ଦେଖିବାକୁ ମିଳିଛି। କନ୍ୟାବିଦା ପୂର୍ବରୁ ନବଦମ୍ପତିକୁ ଉପହାର ଦିଆଯାଉଥିବା ବେଳେ ଶାଶୁଘର ଯିବାବେଳକୁ ସାଥିରେ ନେଇଯିବା ପାଇଁ ଲୁଗାପଟା, ପିଠାମିଠା ଓ ବ୍ୟବହାର୍ଯ୍ୟ ସାମଗ୍ରୀ ରଖାଯାଇଛି। କାହ୍ନା ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ରଞ୍ଜନା ମିଶ୍ର କହନ୍ତି, ପାଞ୍ଚ ପାଞ୍ଚଟି କନ୍ୟାଦାନ କରି ଆମେ ଅତ୍ୟନ୍ତ ଖୁସି। ମେକଅପ୍ ଆର୍ଟିଷ୍ଟ ତଥା ଉତ୍ସବର ଅନ୍ୟତମ ସହଯୋଗୀ ସଂଯୁକ୍ତା ସାହୁ କହନ୍ତି, ମୋ ନିକଟରେ ଶବ୍ଦ ନାହିଁ ଏଭଳି ଖୁସିର ପରିପ୍ରକାଶ କରିବା ପାଇଁ। ଗୋଟିଏ ନୁହେଁ, ଆଜି ପାଞ୍ଚ ପାଞ୍ଚଟା ଝିଅକୁ ବାହା କରୁଛୁ, ଯେଉଁମାନେ ଅସହାୟ ହୋଇକି ଥିଲେ ସେମାନେ ବାହାଘର ହେଇପାରୁନଥିଲେ ବହୁତ ଦିନର, ତାଙ୍କର ବହୁତ ଦିନର ଗୋଟେ ଆମର ଡ୍ରିମ୍ ଥିଲା ଗୋଟେ ଝିଅ, ଆମେ ଏମିତି ପ୍ରତିବର୍ଷ ଗୋଟେ ପାଞ୍ଚଟା ଦଶଟା ଝିଅକୁ ବାହା କରେଇବୁ, ସେଥିପାଇଁ ଆଜି କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଆମେ ଏଇ ବାହାଘରଟା କରାଉଛୁ। ପୁଣି ଆମର ଯେତିକି ଆମର ମାନେ ଦୁଲ୍ହା ଦୁଲମ ଯେତିକି ଖୁସି ଅଛନ୍ତି, ସେମିତି ଆମ ମେମ୍ବରମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି, ସେଥିପାଇଁ ମୁଁ ପ୍ରାଉଡ୍ ଫିଲ୍ କରୁଛି। ମୋର ତ ଖୁସିଟା ତ ମୁଁ ଅଗଣିତ ମୁଁ ରହିଛି, କିଛି ମୋ ପାଖରେ ଏଇ ଖୁସିଟା ତ ମୁଁ କିଛି କହି ମଧ୍ୟ ପାରିବିନି, ଏତେ ଖୁସି ହେଇଛି। ସେ ଦିଦି ଆସିକି କହିଲେ କି ତମେ ମୋତେ ସଂଯୁକ୍ତ ଗୋଟେ ହେଲ୍ପ କରିବ, ଆଉ ଯେଉଁଟାକି ସମସ୍ତଙ୍କୁ ପାଇଁ ମେକଅପ୍ ମଧ୍ୟ କରେ। ମୁଁ ଏଇଟା କହିବାର କଥା ନୁହେଁ, ଏଇ ଯେ ମୁଁ ଗୋଟେ ମେମ୍ବର, ଏଇଟା ମୋର ଯୋଡ଼େ ଦାୟିତ୍ୱ, ମୁଁ ଏମାନଙ୍କୁ ସମସ୍ତଙ୍କୁ ମେକଅପ୍ କରିବି। ସମସ୍ତେ ମିଶିକି ଆମେ ତାଙ୍କୁ ମେକଅପ୍ କରିଥିଲୁ, ବାକି ଯେଉଁ ପିଲାମାନେ ଆସିଛନ୍ତି ବହୁତ ଗରିବ ଜାତିର ସେ ପିଲାମାନେ, ତ ସବୁ ଦେଖି ମାନେ ବହୁତ ଖୁସି ଅନୁଭବ କରୁଥିଲେ ସେଇମାନେ। ବିଭିନ୍ନ କାରଣରୁ ବାହା ହୋଇପାରୁନଥିବା ଯୁବବର୍ଗଙ୍କୁ ସେମାନଙ୍କ ସୁଖମୟ ସଂସାର ଗଢ଼ିବାରେ ସହାୟତା କରି ଏ ଟ୍ରଷ୍ଟ ସାମାଜିକ ଉତ୍ତରଦାୟିତ୍ୱ ନିର୍ବାହ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।